ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଏଇଠି ଆପଣମାନଙ୍କ ସାଙ୍ଗରେ ମୀରା ସାଙ୍ଗରେ କଥା ହେଉଛି। ଆଉ ଏଇଠି ମୋ ଝିଅ ହେଲା ଗଡ଼ରେଜ୍ରୁ ଖୋଲିକି ନା କ'ଣ ଗୋଟେ ନେଉଛି ବର୍ଥଡେ ଜାଣିନି। ଏଇଠି ଆମ ଦୀପା ଆସିଲାଣି, ଆଉ କେମିତି ଦେଖାଯାଉଛି ତ ମୁଁ ଜାଣିନି। ଆଉ ଏମିତି କିଛି ଭିଡ଼ିଓ ମୁଁ ଆରମ୍ଭ କଲି, ମୁଁ କହିଲି ଦେଖି ମୀରାର ଆଗରୁ ଆରମ୍ଭ କରିବା ଦିନଟା କେମିତି କଟୁଛି। ଆଉ ଆପଣମାନେ ସମସ୍ତେ ଆଶା କରୁଛି ଭଲରେ ଥିବେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ହେବ କ'ଣ ନାହିଁ। ଆଉ କେମିତି ଆରମ୍ଭ ହେଉଛି କ'ଣ ନାହିଁ, ସକାଳୁ ତ ମୀରାର ଆଗରୁ ଆରମ୍ଭ କରିଛି, ଦେଖିବା କେମିତି ହେଉଛି କ'ଣ। ଆଉ ଆଉ କ'ଣ ଆଉ କିଛି ନା, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କ'ଣ ହେବ କ'ଣ ନାହିଁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଆମର ଗୋଟେ ପାର୍ସଲ ଆସିବାର ଅଛି, ଖରା କେମିତି ହେଉଛି ବାହାରେ ବୁଲିବୁ, ମୁଁ ଫଟେଇଦେବି ବାହାରେ ବୁଲିବୁ କହୁଛି। ହ୍ୟାଲୋ ଫ୍ରେଣ୍ଡ, ଖରା ହଉଛି, ମୁଁ ଯାଉଛି ବାହାରେ ବୁଲିବି। ଆସେ ତୁ କହୁଛି, ଆସେ ହାଇ କର ହାଇ କର ହାଇ। ଦେଖ ଆଇନା ଉପରକୁ ଯାଉଛୁ, ଟିକେଟ ଉପରକୁ ଚାଲୁ ମୋ ଚାଲ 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 ଚାଲ, ଗୋଟେ ପାର୍ସଲ ଆସିବ ରଖିବା, ଦେଖିବା ପାର୍ସଲରେ କ'ଣ ଅଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲ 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 ଚାଲ, ଆସିବ କ'ଣ ଆସିବ ଦେଖିବା। ଏଇଥରକ ଯଦି ନ ହେବ ଆଉ ଜମା ଅର୍ଡ଼ର କରିବାର ନାହିଁ ମୋର। ଚାଲ ଚାଲ, ହେ ହେବନି କହୁଥିଲ ହେଲାନି। ଆଉ ଏଇଟା ଏଇଟା ଲାଷ୍ଟ ଟାଇମ୍, ଏଥରକ ଯଦି ପରଫେକ୍ଟ ନ ଆସେ ଆଉ ଅର୍ଡ଼ର କରିବାର ନାହିଁ, କ୍ୟାନସେଲ କର ରିଟର୍ନ। ଆସ ମେଲ ଭରିଦେବା। ଆଉ ଏପଟେ ବି ମୁଁ ପାଣି ଦେଇସାରିଲିଣି, ଟିକେ ସିଝିଯାଉ। ଆଉ ହେଲା ଯୋଉଟା ଆସିଥିଲା ଆପଣଙ୍କୁ କହୁଥିଲି, ଗୋଟେ ପାର୍ସଲ ଆସିବାର ଥିଲା, ମୁଁ କହୁଥିଲି ଆପଣଙ୍କୁ, ସେଇଟା ଆସିଯାଇଛି। ଆଉ ଗୋଟେ ହେଲା ମନ୍ଦୁକ, ଯୋଉଟା ମତେ ପସନ୍ଦ ଲାଗିଲା ସେଇ ସାଇଜଟା। ଆରେ ଇଏ କ'ଣ ହଉଛନ୍ତି ସେମାନେ ମାର୍ପିଟ ଲାଗିଲା, ସେଥିପାଇଁ ମୁଁ ଏପଟ ରୁମ୍କୁ ପଳେଇ ଆସିଲି। ସେ କହିଲା ତୁ ଯା ଦେଖୁଥିବି, ଦେଖ ଶୁଭୁ ବି ଥିବ, ଭଏସ୍ ବି ଶୁଭୁଥିବ, ଆଉ ସେମାନେ ଏତେ ବଡ଼ ମେଣ୍ଢା ପାଖରେ ମିଳୁଛି। ଆଉ ଯେଉଁ ଚପଲଟା ମାନେ ଯେଉଁ ମାନେ ଗୋଟେ ହାଫ୍ ସିଷ୍ଟମ୍ ହୋଇଥିଲି, ଯେଉଁ ଚପଲଟା ମୁଁ ମଗେଇଥିଲି, କାରଣ ମୋ ପାଦ ଏତେ ଛୋଟ ମାନେ ଏତିକି ବୋଧେ ହବ ପାଦ, କେମିତି ଦେଖେଇବି ମାନେ ଏତେ ଛୋଟ ମୋ ପାଦ, ମାନେ କ'ଣ କହିବି ମାନେ କେଉଁ ନିଜକୁ ବି ଖରାପ ଲାଗୁଛି, ମାନେ ମୋ ମାନେ ହାତ ବି ତ ଏମିତି ଛୋଟ, ସେଇଥିପାଇଁ ମୁଁ ନଖ ରଖିଲି। ଆଉ ମାନେ ମୋ ପାଦ ବି ଏତେ ଛୋଟ ଯେ ସେଇଥିପାଇଁ ମୁଁ ତାଙ୍କୁ କେତେ ନମ୍ବର ମଗେଇଥିଲି, ମାନେ ଥ୍ରୀ ସାଇଜ୍ଟା ମଗେଇଥିଲି, ଇଣ୍ଡିଆନ୍ ଥ୍ରୀ ସାଇଜ୍ଟା ମଗେଇଥିଲି। ବାକି ସେ ଥ୍ରୀ ସାଇଜ୍ଟା ବି ମୋତେ ହେଲାନି, ମାନେ ଆହୁରି ଏତେ ବଡ଼ ବଡ଼ ଏତିକି ବଡ଼ ବଡ଼ ହେଉଛି। ଆଉ ମୁଁ ପିକ୍ ଲଗେଇଦେବି, ଦେଖିକିନା ପିନ୍ଧିକିନା ପିକ୍ ଲଗେଇଦେବି, ଆପଣମାନେ ଦେଖିନେବେ। ଆଉ ଯେଉଁଟା ଆଉ ଗୋଟେ ମାନେ ଏତେ ବଡ଼ ହିଲ୍ ଟାଇପ୍ ମଗେଇଛି, ସେଇଟା ଫୋର୍ ସାଇଜ୍ ମଗେଇଛି, ସେଇଟା ପୁରା ପରଫେକ୍ଟ ହେଉଛି। ବାକି ସେଇଟାରେ ମୋର ବ୍ଲାକ୍ କଲର୍ଟା ହାଫ୍ ସୁଷ୍ଟର୍ ମୋର ମନ ଛାଡ଼ୁନି, ସେଇଥିପାଇଁ ବୋଲି ମୁଁ ଫୋର୍ ସାଇଜ୍ଟା ଭଲ ମଗେଇଛି। କାଳେ ଫୋର୍ ସାଇଜ୍ଟା ମଗେଇଲେ ଆଉ ଟିକେ ଛୋଟ ପଳେଇ ଆସିବ, କାରଣ ଏଟାର ଫୋର୍ ସାଇଜ୍ଟା ନା ଏମିତି ତ ମାନେ ଯେଉଁଥିରେ ମାନେ ଅନଲାଇନ୍ ସପିଂ ଯେଉଁଟା ବି କରାଯିବ, ଚପଲଟା କେତେବେଳେ ଠିକ୍ ସାଇଜ୍ର ଆସୁନି। ଯେତେବେଳେ ମୁଁ ଏଇଟା ମଗେଇଲିଣି ତିନିଥର କି ଚାରିଥର ମଗେଇଲିଣି, କେତେବେଳେ ଠିକ୍ ସାଇଜ୍ର ହିଁ ଆସୁନି। ଆଉ ମୁଁ ପିକ୍ ଲଗେଇଦେବି ଦୁଇଟା ସାଇଜ୍ର, କେଉଁ ଚପଲଟା ଭଲ ଲାଗୁଛି ଆପଣମାନେ ନିଶ୍ଚିତ ୟୁଜ୍ କରିପାରିବେ। ବାକି ମୋତେ ଭଲ ଲାଗୁଛି, ହାଫ୍ ସିଷ୍ଟର୍ ବହୁତ ଭଲ ଲାଗୁଛି, ପିନ୍ଧିଲେ ବହୁତ ବଢ଼ିଆ ଲାଗୁଛି। ଆଉ
ସେଇଟା ସବୁଆଡ଼େ ଯାଇ ହେବ, ମାନେ ସେଇଟା ଫ୍ୟାନ୍ସିର ଶାଢ଼ୀରେ ବି ଭଲ ଲାଗିବ, ଡ୍ରେସ୍ରେ ବି ଭଲ ଲାଗିବ, ଆଉ ଏମିତି ନର୍ମାଲି ଯୁଆଡ଼େ ବୁଲିବାକୁ ଯିବା ବି କମ୍ଫର୍ଟ ଲାଗୁଛି ପିନ୍ଧିବା ପାଇଁ ବି, ଆଉ ସେଇଥିପାଇଁ ମୁଁ 4 ସାଇଜ୍ଟା ଫୁଣି ମଗେଇଛି। ଆଉ ଏମିତି କିଛି ଆଉ କିଛି ନାହିଁ, ଆଉ ଚାଲନ୍ତୁ ରହୁନ, ଆଉ କିଛି ନାହିଁ, ପଛେ ଖାଇଲା ବେଳେ ମୁଁ ଦେଖଉଛି, ଯଦି ଝିଅମାନଙ୍କୁ କହିବି ସେତେବେଳେ ଦେଖେଇବି, କଥା ଆସିଲା ଆଉ ଏଠି ଗେଲ କରିଦେବୁ, ଟିକେ ଗେଲ କରିଦେ, ଗେଲୁ ଟିକେ ଗେଲୁ ଟିକେ ଗେଲୁ ଟିକେ ଗେଲୁ ଟିକେ ହେଲା ତ ହେଲା ତ ହଁ ଆଉ ଏମିତି କିଛି ଆଉ ଖଟାରେ ଗୁଡ଼ ମାନେ ଖଟା ଯେକୌଣସି ଖଟା କଲେ ବି ଗୁଡ଼ଟା ପକାଇ ତା'ର ଅଲଗା କିଛି ବାସ୍ନା ବି ଥାଏ, ଆଉ ତା'ର କଲର୍ ବି ବହୁତ ଶୀଘ୍ର ଚେଞ୍ଜ ହୋଇଯାଏ, ମାନେ ଚିନି ବି ପକାଇଦେଲେ ଚେଞ୍ଜ ହୋଇଯାଏ, ଆଉ ତାଙ୍କର କଲର୍ ବି ହୋଇଯାଏ, ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଗୁଡ଼ଟା ସବୁବେଳେ ମୋତେ ମାନେ ବହୁତ ପସନ୍ଦ ବି ଲାଗେ। କିଏ ଖାଇବ ଆମ ସେଇ ଯେଉଁ ବୋଉ ଆଣିବା ଯେଉଁ ଯେଉଁ ଟାକୁଆଟା ହେଲେନି ସେଇଟା କରିଥିଲେ ବଢ଼ିଆ ହେଲା, ଯେଉଁ ଥରେ ଟାକୁଆ ଥିଲା ନା ମୋତେ ଖାଇନି, ହଁ ମାଇଁ କାନ୍ଦୁଛି ହେଲେ କ'ଣ ପାଇଁ କାନ୍ଦୁଛି ଯେ ତୁ ଜାଣିବୁ ତରକାରୀ ବଦନ ଫୁଟୁଛି ତରକାରୀ ଚାଲନ୍ତୁ କରିବା ଛୁଆଙ୍କୁ କହିବା ଇଆଡ଼େ ଭଲ ଲାଗୁଛି ଖଟାରେ ଭାତ ବସିବା କେମିତି ଖାଉଛି ପୁଚି ଭଲ ଲାଗୁଛି ଖଟା ଭଲ ଲାଗୁଛି ତରକାରୀ ତକାଲି ତକାଲି ଇଆଡ଼େ ମୁଁ ଦନ ଗେଲୁ ଆମେ ଖାଇ ପିଇକିନା ସବୁ ଶୋଇ ପଡ଼ିଥିଲୁ, ଶୋଇ ପଡ଼ିନା ଝିଅ କାର ଟ୍ୟୁସନ୍ ଟ୍ୟୁସନ୍ ଟିଚର୍ ଆସିଲେ, ଟ୍ୟୁସନ୍ ବି ସେମାନେ ହେଲେ, ତା'ପରେ ଏବେ ଟିକେ ଗୁପଚୁପ ଆଣିଥିଲେ ଖାଇଦେଇଛୁ, ଆଉ ଆଉ କ'ଣ କଥା ବି ସେ ଆଉ କିଛି କଥା ହେବାର ବି ନାହିଁ, ଆଉ ପୁରା ଆଜି ଦିନରେ ଠିକ୍ସେ ଶୋଇଲି ବୋଲି ମାନେ ଆଖି ଆଖି ଦେଖାଯାଉଛି। ଆଉ ଯାଉଛି ବହୁତ ଗରମ ଲାଗୁଛି, ବର୍ଷା ହେଉଥିଲା ତା'ପରେ ହଠାତ୍ ପୁଣି ଗରମ ପଡ଼ିଗଲା, ଯାଉଛୁ ପକୁଡ଼ି କରିବୁ, ପକୁଡ଼ି କରିବୁ, ପକୁଡ଼ି କରିନା ସମସ୍ତେ ପଖାଳ ଖାଇବୁ, ପଖାଳ ଖାଇନେ ସବୁ ରାତିରେ ଆଉ ରୁଟି ଫୁଟି କଲେ ବାବା ବି ଖାଇବେନି, ଆମକୁ ବି ଇଚ୍ଛା ହେଉନି। ଆଉ ବ୍ଲଗ୍ସଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ନିହାତି କରିବେ, ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଯେମିତି ଯାହା ହେଇଛି ମୁଁ କରିକିନା ଆଜି ଦେଖେଇଛି, ଆଜି ବହୁତ ପୁରା ଟାୟାର୍ଡ ଲାଗିଲା, ସେଇଥିପାଇଁ ମୁଁ ଠିକ୍ସେ ଦେଖିପାରିନି, ନହେଲେ ତାଙ୍କ ଟିଚର୍ ବି ଆସିଲେ ଦେଖିଦିଅନ୍ତି ଛୁଆମାନେ କେମିତି ପାଠ ପଢ଼ିଲେ କ'ଣ କଲେ। ଆଉ ଚାଲନ୍ତୁ ବ୍ଲଗ୍ଟିକୁ ଏଣ୍ଡ କରିବା, ପୁଣି ଦେଖାହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ରହୁଛୁ, ବାଏ ବାଏ।